କୋରାପୁଟ ଜିଲ୍ଲା ନନ୍ଦିଗାଁ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଦଶମନ୍ତପୁର ବ୍ଲକ ସହକାରୀ ଯନ୍ତ୍ରୀ ଦଶରଥ ମୁର୍ମୁ ପିଓ କାର୍ତ୍ତିକ ଚୌଧୁରୀଙ୍କ ପୌରହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ତିଲକ ଗାଧବା ସଭାପତିତ୍ୱ କରିଥିବା ବେଳେ ନୋଡାଲ ଅଧିକାରୀ ସତ୍ୟବାନ ଖସଲା, ITDS ସୁପରଭାଇଜର କଲ୍ୟାଣୀ ମହାନ୍ତି, ANM କାଞ୍ଚନ ବେହେରା, MPW ବିମଳ ଖସଲା, ସ୍ୱଚ୍ଛ ଭାରତ ମାଷ୍ଟର ଟ୍ରେନର ସାମୁଏଲ କନ୍ଦପାଣି ଏବଂ ନନ୍ଦିଗାଁ ପଞ୍ଚାୟତର ୱାର୍ଡ ମେମ୍ବର ମାନଙ୍କ ସମେତ ହାରାହାରି 1000ରୁ ଅଧିକ ଲୋକ ଯୋଗଦେଇ ପିଠା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା ସହ ସମସ୍ତ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କୋରାପୁଟରୁ ବ୍ରହ୍ମା ଚେଟ୍ଟୀଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।